ଆଜି ଭାରତୀୟ ଜନତା ପାର୍ଟି ଯେନ୍ ପ୍ରାର୍ଥୀ ଦେଇଛନ୍ ଅତର ନିର୍ବାଚନ ମଣ୍ଡଳୀ, ତାଙ୍କୁ ହଜାର ହଜାର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍। ଆଉ ଟିକେ ଶୁଣ ତ, ବନ୍ଦ କର, ତମେ ସମସ୍ତେ ପଳେଇ ଯାଉଥର ଗୋଟେ ଜାଗାରେ ରହିବ ଯେ ଏତିକି ଡିଷ୍ଟର୍ବ, ଯେ ଡିଷ୍ଟର୍ବ କେନ୍ସି କଥା ମାନେ କହି ନାଇପାର, କି ନାଇଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେ ତୁମର ମନ୍ଦିରରେ କିଛି ଅଛି ବୋଲି ଆସିକି ସାମ୍ନାରେ ବସ ଆର୍ କହିଦିଅ, ନାଇଁ ଯାହା ବି ସାଇନ୍ ହେଉଛେ ସେ ଜିନିଷ ଗୋଟେ ଭାଇରାଲ ହେଉଛେ। ମୋ ନାଁ ଇନ୍ଦର ଭରତ ବେହେରା, ଭାରତୀୟ ଜନତା ପାର୍ଟି ଅତାବରା ନିର୍ବାଚନ ମଣ୍ଡଳୀ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଅତାବରା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆମେ କହିବାର୍କେ ଚାହୁଁଛୁ। ଆପଣ ପ୍ରେସ୍ ମିଟ୍ ମାଧ୍ୟମରେ ଏଇଟା ଯେ ଭାରତୀୟ ଜନତା ପାର୍ଟି ନିକଟ ଭବିଷ୍ୟତରେ ଯେନ୍ ଅତାବରା ସାଧାରଣ ନିର୍ବାଚନ 2024 ଯେନ୍ ଟିକେଟ୍ ଦେଇଛନ୍ ନିହାର ମାନଙ୍କୁ ପ୍ରାର୍ଥୀ କରିଛନ୍, ସେଥିପ୍ରତି ହଜାର ହଜାର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରିଛନ୍। ଅସନ୍ତୋଷର କାରଣ ଏଇଟା ଯେ କିଏ 5 ବର୍ଷ କିଏ 10 ବର୍ଷ ହେଲାନ ଆମର ଆଶାୟୀ ପ୍ରାର୍ଥୀ ଯେନ୍ 4-5 ଜଣ ଅଛନ୍, ସେମାନେ କାମ କରି ଅଛନ୍, ମୁଇଁ ବି ସେଥିରୁ କିନ୍ତୁ ଜଣେ। ଆମେମାନେ ହଜାର ହଜାର କାର୍ଯ୍ୟକର୍ତ୍ତା ସାଙ୍ଗେ ସୁଖ ଦୁଃଖରେ ସବୁବେଳେ ସାଥ ଦେଇଛୁ। ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ ସମସ୍ତେ ବିଭିନ୍ନ ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ ବି କରି ଆସିଯାଇଛୁ। ଆଉ ବହୁତ ତଳ ସ୍ତରରୁ ଭାରତୀୟ ଜନତା ପାର୍ଟିକେ ଆଜି ଉପର ସ୍ତରକେ ନେଇକି ଆସିଛୁ। କିନ୍ତୁ ଯେନ୍ ପ୍ରାର୍ଥୀ ଚୟନ କରିକି ଦେଇଛନ୍ ସେ ପ୍ରକ୍ରିୟାକେ ଆମେ କ୍ଷୋଭ ପ୍ରକାଶ କରୁଛୁ। ଏଥିରେ ଯେ କଂଗ୍ରେସ ଦଳରୁ ନିଷ୍କାସିତ ହେଇକରି ଆସିଛେ, ତାଙ୍କୁ ବହିଷ୍କାର କରାଯାଇଛେ, ଯିଏ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ସବୁବେଳେ ହସ୍ତକ୍ଷେପ କରୁଥିଲେ, ତାଙ୍କୁ ସମାଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଅସଭ୍ୟ ଭାବରେ ଗାଳି ଗୁଲଜ କରୁଥିଲେ, ସେଇ ବ୍ୟକ୍ତିକେ ଟିକେଟ୍ ଦେବା ଦ୍ୱାରା ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଅସନ୍ତୋଷ ଅଛନ୍, ଆମେ ସମସ୍ତେ ବି ଅସନ୍ତୋଷ ଅଛୁ। ପ୍ରାୟ ଟିକେଟ୍ ଡିକ୍ଲାରେସନ୍ ପରେ 300-400 ଫୋନ୍ ଆସିଲାନ, ବହୁତ ଗୁଡ଼େ କାର୍ଯ୍ୟକର୍ତ୍ତା ସେ ଆମେ ସାମ୍ନାସାମ୍ନି ଭେଟ ବି ପଡ଼ୁଛୁ। ଭେଟ ପଡ଼ିଲା ପରେ ଆମେ ଜାଣିପାରୁଛୁ ଯେ 80% ଉପରେ କାର୍ଯ୍ୟକର୍ତ୍ତା ସେମାନେ ଭାରତୀୟ ଜନତା ପାର୍ଟି ଯେନ୍ ଚୟନ ପ୍ରକ୍ରିୟାକେ ବିରୋଧ କରୁଛନ୍। ଇ ଲୋକେ ଟିକେଟ୍ କାହିଁ ହେଲା ଦିଆ ହେଲା, ଯିଏକି ବର୍ଷ ବର୍ଷ ଆମର ଭାରତୀୟ ଜନତା ପାର୍ଟି ଗାଲି କରୁଥିଲେ, ଆମର ସ୍ୱାଭିମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସେ ଗାଲି କରୁଥିଲେ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ଲୋକାଭିମୁଖୀ ଯେନ୍ କାର୍ଯ୍ୟକ୍ରମ ଗରିବ କଲ୍ୟାଣ ଯୋଜନାକେ ବିରୋଧ କରୁଥିଲେ, ସେ ଲୋକକେ ଆଜି ଟିକେଟ୍ ଦେଇଛନ୍, ଯାହାଦ୍ୱାରା କି ଆଜି 25-30% ଭୋଟ ମାଇନସ୍ ହେବାର୍କେ ଯାଉଛେ। ଏନ୍ତା ରକମକେ ଭାରତୀୟ ଜନତା ପାର୍ଟି ଯଦି ସେ ଟିକେଟ୍ ହେଇକିରି ପ୍ରାର୍ଥୀ ହେଇକିରି ଯଦି ଭୋଟ ପ୍ରକ୍ରିୟା ସରିଯାଏ, ତାହେଲେ 3-9 ସ୍ଥାନକେ ମଧ୍ୟ ଆମେ ପହଞ୍ଚିଯିବାର ସମ୍ଭାବନା ଦିଶୁଛେ। ତ ଏଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ, ଆମେ କେନ୍ଦ୍ରୀୟ ନେତୃତ୍ୱକେ, ରାଜ୍ୟ ନେତୃତ୍ୱକେ, ଜିଲ୍ଲା ନେତୃତ୍ୱକେ ବି ଆମେ ଗୁହାରି କରିବାକୁ ଚାହୁଁଛୁ ଯେ ଇତାର ଉପରେ ପୁନର୍ବିଚାର କରାଯାଉ। ପୁନର୍ବିଚାର କରିକିରି ଯଦି ପ୍ରାର୍ଥୀ ପରିବର୍ତ୍ତନ ହୋଇପାରିଲେ, ଭାରତୀୟ ଜନତା ପାର୍ଟିର ଯେନ୍ ହଜାର ହଜାର କାର୍ଯ୍ୟକର୍ତ୍ତା ଅସନ୍ତୋଷ ଅଛନ୍, ସେମାନେ ଫେରି ସକ୍ରିୟ ହେବେ, ସକ୍ରିୟ ହୋଇକିରି ଇଲେକ୍ସନ୍କେ ଫେରି ଆକ୍ଟିଭିଟି ଲଢ଼ିବେ, ଲଢ଼ିକିରି ଆମର 2024 ବିଜୟ ଲାଭ କରିବେ। ଏଇ ଆଶା ନେଇକିରି ଆଜି ଆମେ ପ୍ରେସ୍ ବିଜ୍ଞପ୍ତି କରିଛୁ। ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଟୁ ଆଉ ରହେମୁ, ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିଦେମୁ କି କାଣା କର୍ମୁ ଏସବୁ ଆମେ ନେ ଜାନି, ଆମର କ୍ଷୋଭ ପ୍ରକାଶ କରି ଆପଣମାନଙ୍କୁ ଆମେ ଡାକିଛୁ। ଆପଣମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଜଣାଇଲା ପରେ ଆମେ ତାକୁ ଆମକୁ ଆଶା ଆଉ ଭରସା ବି ଲାଗୁଛେ, ନିଶ୍ଚୟ ଆମେ ଶୁଣିବାରକେ ପାଉଛୁ ବି ନିଶ୍ଚୟ ଆମର ଉପରେ ପୁନର୍ବିଚାର କରିବେ ବୋଲି ଆଶା ପ୍ରକାଶ କରୁଛୁ। ଦେଖୁନ୍, ପହଲା କଥା ଦେଖୁନ୍, ସବୁବେଳେ ଆମେ ଅନ୍ୟାୟ
କରବାର୍ନ ଅନ୍ୟାୟ ସହେବାର୍ ହଉଛେ ବଡ଼ ଦୋଷିଆ। ବର୍ତ୍ତମାନ ଆମେ ଅନ୍ୟାୟ ହେଇଛେ ବୋଲି ଜାଣୁଛୁ, ଯଦି ପ୍ରତିବାଦ ନାଇଁ କର୍ମା ତାହେଲେ ଆଗାମୀ ଭବିଷ୍ୟତରେ ବି ଏନ୍ତା ଅସୁବିଧା ମାନେ ହଉଥିବ, ଆହୁରି ବି ଭାଇମାନେ ଆସିବେ, ଆମେ ଆମର ପିଢ଼ି ପଳେଇଯିବା। ଆଗରୁ ବି ଆମେ ଏନ୍ତା ବହୁତ କିଛି ଜାଗାରେ ହେଇଛେ, ତାର ପରିବର୍ତ୍ତନ ହେଇଛେ, ତାର ଉପରେ ପୁନର୍ବିଚାର ହେଇଛେ। ଗୋଟେ ଡିସିଜନ ଫାଇନାଲ ଡିସିଜନ ନୁହେଁ ସେ, ତାର ଉପରେ ସୁପ୍ରିମକୋର୍ଟ ବି କୌଣସି ଜାଗାରେ ଯଦି ବିଚାରରେ କିଛି ଅବହେଳା ହେଲେ ସୁପ୍ରିମକୋର୍ଟ ବି ପୁନର୍ବିଚାର କରୁଛେ। ବିଲ୍ ଉପରେ ଆପଣ ଦେଖିଥିବେ ପାର୍ଲିଆମେଣ୍ଟ ବି ତାହାକେ ନୂଆ ବିଲ୍ ଆଗତ କରାଯାଉଛେ। ତ ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀର କଥା ଆଉ ସ୍ୱାଭିମାନର କଥା, ଆମେ ଆଶା ଲାଗୁଛେ ନିଶ୍ଚୟ ଏଇଟା କିଛି ଗୋଟେ ପରିବର୍ତ୍ତନ ହେବା ବୋଲି ଆଶା ପ୍ରକାଶ। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼, ଏଠାରେ ସମସ୍ତ ପ୍ରକାର ଉନ୍ନତମାନର ସିଟି ସ୍କାନ, ଡିଜିଟାଲ ଏକ୍ସରେ, ଓପିଜି, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଲେଜର, ଲାପ୍ରୋସ୍କୋପି, ହାଇଟେକ୍, ପାଥୋଲୋଜି, ଆଇସିୟୁ, ମେଡିସିନ ଓପିଡି, ସର୍ଜରୀ ଓପିଡି, ଏଣ୍ଟ ଓପିଡି, ଡେଣ୍ଟାଲ ଓପିଡି, ପେଡିଆଟ୍ରିକ ଓପିଡି, ନ୍ୟୁରୋ ସର୍ଜନ ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ 9040096125।